ଆମେ ସମସ୍ତେ ଜାଣନ୍ତି ଆମେ କଳିଯୁଗରେ ବାସ କରୁଛୁ, ଯାହାକୁ କୁହାଯାଏ ଅନ୍ଧକାରର ଯୁଗ। ହେଲେ କେବେ ଭାବିଛନ୍ତି ଏହାର ଆରମ୍ଭ କେମିତି ହେଲା? ଆଜି ଆମେ ସେହି କାହାଣୀ ବିଷୟରେ ଜାଣିବା, ଯାହା ବହୁତ ରୋଚକ। ଆଚ୍ଛା, ହିନ୍ଦୁ ଶାସ୍ତ୍ର ଅନୁସାରେ ଏଇ ଯେଉଁ କଳିଯୁଗ, ଏହାର ସମୁଦାୟ ଆୟୁଷ ଜାଣନ୍ତି କେତେ? ପୂରା 4,32,000 ବର୍ଷ। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଲମ୍ବା ସମୟରୁ ଆମେ ପ୍ରାୟ 5,128 ବର୍ଷ ପାର କରିସାରିଲେଣି। କିନ୍ତୁ ଏତେ ସବୁ ପରେ ବି ମୂଳ ପ୍ରଶ୍ନ ସେଇଠି ଅଛି, ଏସବୁର ଆରମ୍ଭ ହେଲା କେମିତି? ଠିକ୍ ଅଛି, ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ପ୍ରଥମେ ଆମ ବ୍ରହ୍ମାଣ୍ଡର ସମୟଚକ୍ରକୁ ଟିକିଏ ଦେଖିବା। ଦେଖନ୍ତୁ, ହିନ୍ଦୁ ବ୍ରହ୍ମାଣ୍ଡ ବିଜ୍ଞାନରେ ସମୟକୁ ମୋଟାମୋଟି ଭାବେ 4ଟା ଯୁଗରେ ବଣ୍ଟାଯାଇଛି। ଆଉ ଏହାର ସବୁଠୁ ବଡ଼ କଥା ହେଲା, ଯେମିତି ଯେମିତି ଗୋଟେ ପରେ ଗୋଟେ ଯୁଗ ଆସେ, ଧର୍ମ ମାନେ ସତ, ନୈତିକତା ଏସବୁ ଧୀରେ ଧୀରେ କମିଯାଏ। ଏମିତି ଭାବନ୍ତୁ, ସତ୍ୟଯୁଗରେ ଧର୍ମ ଥିଲା 100%, ପୁରା ଶିଖରରେ। ତାପରେ ଆସିଲା ତ୍ରେତୟା ଯୁଗ, ଆଉ ଧର୍ମ 25% କମିଗଲା। ଦ୍ୱାପର ଯୁଗ ଆସିଲା ବେଳକୁ ଧର୍ମ ଅଧା ହେଇଯାଇଥିଲା। ଆଉ ଶେଷରେ ଆସିଲା ଆମ କଳିଯୁଗ, ଯେଉଁଠି ଧର୍ମ ଏକଦମ ତଳ ସ୍ତରରେ ପହଞ୍ଚିଯାଇଛି। ତେବେ ଚାଲନ୍ତୁ ଆମେ ସିଧା ସେହି କାହାଣୀକୁ ଯିବା, ଯାହାର ଆରମ୍ଭ ହୁଏ ମହାଭାରତ ଯୁଦ୍ଧର ଠିକ୍ ପରେ। ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ରାଜ୍ୟ ଛାଡ଼ି ଦେଇଛନ୍ତି, ଆଉ ସିଂହାସନରେ ବସିଛନ୍ତି ଅର୍ଜୁନଙ୍କ ନାତି ରାଜା ପରୀକ୍ଷିତ। ସାରା ଦୁନିଆରେ ସେତେବେଳେ ଗୋଟେ ପ୍ରକାରର ଅସ୍ଥାୟୀ ଶାନ୍ତି ଥିଲା, କିନ୍ତୁ ବେଶୀ ଦିନ ପାଇଁ ନୁହେଁ। ଆଉ ଠିକ୍ ସେତିକିବେଳେ ସରସ୍ୱତୀ ନଦୀ କୂଳରେ ଗୋଟେ ଅଦ୍ଭୁତ ଆଉ ଦୁଃଖଦ ଘଟଣା ଘଟୁଥିଲା। ସେଠାରେ ଧର୍ମ ନିଜେ ଗୋଟେ ଷଣ୍ଢ ରୂପରେ ଆଉ ପୃଥିବୀ ମା ଗୋଟେ ଦୁଃଖୀ ଗାଈ ରୂପରେ ପରସ୍ପରକୁ ଭେଟିଥିଲେ। ଆଉ ସେ ଗାଈଟିର ଆଖିରୁ ଖାଲି ଲୁହ ବୋହି ଯାଉଥିଲା। ଯେତେବେଳେ ଷଣ୍ଢରୂପୀ ଧର୍ମ ଗାଈରୂପୀ ପୃଥିବୀକୁ ତାଙ୍କ ଦୁଃଖର କାରଣ ପଚାରିଲେ, ସେ କାନ୍ଦି କାନ୍ଦି କହିଲେ, ଭଗବାନ କୃଷ୍ଣଙ୍କ ସ୍ୱର୍ଗାରୋହଣ ପରେ ମୋ ଭିତରୁ ସବୁକିଛି ଭଲ ଗୁଣ ଚାଲିଯାଇଛି। ସତ୍ୟ, ମିତ୍ରତା, ଦୟା, ଜ୍ଞାନ କିଛି ବି ନାହିଁ। ଏବେ କଳି ମୋତେ ପୂରାପୂରି ଜିତି ନେଇଛି। ଆଉ ସେମାନେ ଏମିତି କଥାବାର୍ତ୍ତା କରୁଥିଲେ, ଆଉ ଠିକ୍ ସେତିକି ବେଳେ ସେଠି ପହଞ୍ଚିଗଲା ସେହି ଦୁଃଖର ପ୍ରକୃତ କାରଣ। ହଁ, ସେ ହେଉଛି କଳି। ସେ ଗୋଟେ ରାକ୍ଷସ ରୂପରେ ଆସିଲା, ଆଉ ବିନା କୌଣସି କାରଣରେ ଅତି ନିର୍ଦ୍ଦୟ ଭାବରେ ସେହି ଷଣ୍ଢ ଆଉ ଗାଈକୁ ପିଟିବା ଆରମ୍ଭ କରିଦେଲା। କିନ୍ତୁ ସେମାନଙ୍କ ଭାଗ୍ୟ ଭଲ। ଠିକ୍ ସେତିକିବେଳେ ରାଜା ପରୀକ୍ଷିତ ସେହି ରାସ୍ତା ଦେଇ ଯାଉଥିଲେ, ଆଉ ଏମିତି ଏକ ଜଘନ୍ୟ କାଣ୍ଡ ଦେଖି ସେ କ୍ରୋଧରେ ଜଳି ଉଠିଲେ। ସେ ତୁରନ୍ତ ସେହି ଆକ୍ରମଣକାରୀକୁ ଅଟକାଇ ତାର ସାମ୍ନା କଲେ। ଆଉ ଏହାପରେ ଯାହା ହେଲା, ତାହା ହିଁ ଏହି କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼, କାରଣ ଏହି ଘଟଣା ହିଁ ଆଜିର ଦୁନିଆକୁ ଗଢ଼ିଛି। ରାଜା ପରୀକ୍ଷିତ ଯେମିତି ହିଁ କଳିକୁ ମାରିବାକୁ ଯାଉଥିଲେ, କଳି ତାଙ୍କ ପାଦ ତଳେ ପଡ଼ିଗଲା। ସେ କହିଲା, ମହାରାଜ, ପୂରା ପୃଥିବୀ ତ ଆପଣଙ୍କ ରାଜ୍ୟ, ମୋ ପାଇଁ ଆଉ କୋଉଠି ଜାଗା ଅଛି? ମୁଁ କୁଆଡ଼େ ଯିବି? ଏବେ ଦେଖନ୍ତୁ, ରାଜଧର୍ମ କହେ ଯେ ଯିଏ ଶରଣ ପଶିଲା ତାକୁ ରକ୍ଷା କରିବା ରାଜାର କର୍ତ୍ତବ୍ୟ। ରାଜା ପରୀକ୍ଷିତ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବହୁତ ଭାବିଚିନ୍ତି ରାଜା ପରୀକ୍ଷିତ କଳିକୁ ରହିବା ପାଇଁ 4ଟି ଜାଗା ଦେଲେ। କୋଉଠି? ଯେଉଁଠି ମିଛ କୁହାଯାଏ, ଯେଉଁଠି ନିଶାପାନ ହୁଏ, ଯେଉଁଠି ଅନିୟନ୍ତ୍ରିତ କାମନା ଥାଏ, ଆଉ ଯେଉଁଠି ହିଂସା ଓ କ୍ରୋଧ ଥାଏ। କିନ୍ତୁ ଚତୁର କଳି ଏତିକିରେ ଖୁସି ନଥିଲା। ସେ କହିଲା, ମହାରାଜ, ମୋତେ ଆଉ ଗୋଟିଏ ଜାଗା ଦିଅନ୍ତୁ। ରାଜା ପରୀକ୍ଷିତ ତାକୁ 5ମ ସ୍ଥାନ ଭାବରେ ସୁନା ଦେଲେ। ବାସ୍, ଏହା ହିଁ ଥିଲା କଳିର ସବୁଠୁ ବଡ଼ ସୁଯୋଗ। ସେହି କ୍ଷଣି ସେ ଅଦୃଶ୍ୟ ହୋଇ ସିଧା ରାଜା ପରୀକ୍ଷିତଙ୍କ ସୁନା ମୁକୁଟ ଭିତରେ ପଶିଗଲା। ଆଉ ଏଇପରି ଭାବରେ ସେହି ଭାଗ୍ୟର ଖେଳ ସେଇଠି ସ୍ଥିର ହୋଇଗଲା। ତ ଯେତେବେଳେ କଳିକୁ ଏହି 5ଟି ଜାଗା ମିଳିଗଲା, ତାପରେ କ'ଣ ହେଲା? ଏହାର ପରିଣାମ ସିଧାସଳଖ ଦେଖିବାକୁ ମିଳିଲା। ସମାଜରୁ ଯେଉଁ ସବୁ ଭଲ ଗୁଣ ଥିଲା, କଳି ସେଗୁଡ଼ିକୁ ନିଜର ଦୁର୍ଗୁଣରେ ବଦଳାଇ ଦେଲା। ଯେମିତିକି ସତ୍ୟ ଜାଗାରେ ଆସିଗଲା ମିଛ, ଦୟା ଜାଗାରେ କ୍ରୋଧ, ମିତ୍ରତା ଜାଗାରେ ଛଳନା, ଜ୍ଞାନ ଜାଗାରେ ନିଶା, ଆଉ ଆତ୍ମସଂଯମ ଜାଗାରେ ଆସିଲା ଅସରନ୍ତି କାମନା ଆଉ ଲୋଭ। ଏପରିକି ମାର୍କଣ୍ଡେୟ ପୁରାଣରେ କଳିଯୁଗର ସବୁଠୁ ଖରାପ ସମୟ ବିଷୟରେ ଆହୁରି ଭୟଙ୍କର କଥା କୁହାଯାଇଛି। କୁହାଯାଏ, ଶାସକମାନେ ମନଇଚ୍ଛା ଶାସନ କରିବେ, ଅଧିକ ଟ୍ୟାକ୍ସ ନେଇ ଲୋକଙ୍କ ସମ୍ପତ୍ତି ଛଡ଼େଇ ନେବେ। ନେତାମାନେ ଲୋକଙ୍କ ମନରେ ବିଶ୍ୱାସ ନୁହେଁ, ବରଂ ଭୟ ସୃଷ୍ଟି କରିବେ। ଆଉ ସେତେବେଳେ ଅଧର୍ମ ନିଜର ଶୀର୍ଷରେ ପହଞ୍ଚିଯିବ। ହେଲେ ଶାସ୍ତ୍ର କେବଳ ଏହି ଅନ୍ଧକାର ବିଷୟରେ କହେ ନାହିଁ, ଏହା ଏକ ନୂଆ ଆଶାର କିରଣ ମଧ୍ୟ ଦେଖାଏ। ଆଉ ସେହି ଆଶା ହେଉଛନ୍ତି କଲ୍କି ଅବତାର, ଭଗବାନ ବିଷ୍ଣୁଙ୍କର ଭବିଷ୍ୟତର ଅବତାର।
शास्त्र अनुसारे जेतेबेले कलिजुगर अंत हेबो से आसीबे सबु दुष्ट शक्तिर विनाश करिबे और पुणी थरे धर्म स्थापन करी एक नुआ सत्यजुगर आरंभ करिबे। तेबे ଏହି पूरा କାହାଣୀ ଶୁଣିବା ପରେ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସେ। ରାଜା ପରୀକ୍ଷିତ କଳିକୁ ଯେଉଁ 5ଟି ଜାଗା ଦେଇଥିଲେ ମିଛ, ନିଶା, କାମନା, ହିଂସା ଆଉ ସୁନା ପ୍ରତି ଲୋଭ, ଟିକେ ଭାବି ଦେଖିଲେ ଆମର ଆଜିର ଦୁନିଆ କ'ଣ ଏହି ଜିନିଷଗୁଡ଼ିକ ଉପରେ ହିଁ ଚାଲୁନାହିଁ? ଏହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ।